ଅଷ୍ଟାଦଶ ଲୋକସଭାର ପ୍ରଥମ ସତ୍ର ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ ଦେଶବାସୀ ଆମ ନିୟତ ଓ ନୀତି ଉପରେ ଲଗାଇଛନ୍ତି ମୋହର। 60 ବର୍ଷ ପରେ ଲଗାତାର ତୃତୀୟ ଥର କୌଣସି ଦଳକୁ ଶାସନ ସୁଯୋଗ, ସାଂସଦଙ୍କୁ ପିଏମ୍ଙ୍କ ଆହ୍ୱାନ, ଲୋକସଭା ପାଇଁ ଅବସର କୁକର ଉପଯୋଗ, ଜରୁରୀକାଳୀନ ପରିସ୍ଥିତିର ସ୍ମରଣ କରାଇ କଂଗ୍ରେସକୁ କଲେ କଟାକ୍ଷ। ଭାରତୀୟ ପରମ୍ପରାରେ 18 ଅଙ୍କର ଗୁରୁତ୍ୱ ବ୍ୟାଖ୍ୟା କଲେ ମୋଦି। ବାଚସ୍ପତି ଆସନରେ ଓଡ଼ିଆ ପୁଅ ଭର୍ତ୍ତୃହରି, ଭର୍ତ୍ତୃହରିଙ୍କୁ ଶପଥ ପାଠ କରାଇଲେ ଓଡ଼ିଆ ଝିଅ ଦ୍ରୌପଦୀ, ଓଡ଼ିଆରେ ଶପଥ ନେଲେ ଧର୍ମେନ୍ଦ୍ର ଜୁଏଲ, ସଂସଦରେ ଓଡ଼ିଆ ଅସ୍ମିତାର ଝଲକ, 280 ସାଂସଦଙ୍କ ଶପଥ ପାଠ କରାଇଲେ ଭର୍ତ୍ତୃହରି। ପରିବା ହାଟରେ ନିଆଁ ହୁ ହୁ ହୋଇ ବଢ଼ୁଛି, ଆଳୁ ପିଆଜ ଦର ସମୀକ୍ଷା ପରେ ମନ୍ତ୍ରୀ କହିଲେ ଉତ୍ପାଦନ ସ୍ଥଳରେ ବଢ଼ିଛି ଦରଦାମ, ହୋର୍ଡିଂ କଳାବଜାରୀ ଉପରେ ସରକାରଙ୍କ ନଜର, 25 ବର୍ଷରେ ଫେଲ୍ ମାରିଛି ଆଳୁ ପିଆଜ ମିଶନ ସହ କୃଷି ଉତ୍ପାଦନ ବୃଦ୍ଧି, କୃଷକ ସମୃଦ୍ଧ ଯୋଜନାରେ ଆସିବ ଶୀତଳ ଭଣ୍ଡାର, ଜଳସେଚନ ବଜାର ସୁବିଧା। ଅଷ୍ଟାଦଶ ଲୋକସଭାରେ ବିଜେଡି ପାଇଁ ଲଜ୍ଜାଜନକ ପରିସ୍ଥିତି, ପ୍ରଥମ ଥର ପାଇଁ ଜଣେ ହେଲେ ବିଜେଡି ସାଂସଦ ପାରିଲେନି ଜିତି, ରାଜ୍ୟସଭାରେ ବିଜେଡି ନେବ ମୋଦି ସରକାର ବିରୋଧୀ ଆଭିମୁଖ୍ୟ, କ୍ଷମତାରୁ ଯିବା ପରେ ଇଣ୍ଡିମେଣ୍ଟ ନିକଟତର ହେବା କି ନବୀନଙ୍କ ଲକ୍ଷ୍ୟ, ବିଶେଷଜ୍ଞ କହିଥିଲେ କ୍ଷମତା ଚାଲିଗଲେ ବିଜେଡି ହେବ ଖଣ୍ଡ ବିଖଣ୍ଡିତ, ପାଣ୍ଡିଆନଙ୍କୁ ଆଢୁଆଳରେ ରଖି ବଳ ବଢ଼ାଇବାକୁ ନବୀନଙ୍କ ଅପ୍ରାଣ ଉଦ୍ୟମ। ମୈଦାନରେ ଆକ୍ରମଣାତ୍ମକ ପିପୁଲ ସିଏମ୍ ମୋହନ ଚରଣ ମାଝୀ ଆଜି ଖଣି ଦଲାଲକୁ ଦେଖାଇଲେ ନାଲି ଆଖି, କହିଲେ ଖଣି ଉପରେ ପଡ଼ିଛି ଦଲାଲଙ୍କ ଲୋଲୁପ ଦୃଷ୍ଟି, ମୋହନ ସରକାରରେ ଆଉ ଚାଲିବନି ଶୋଷଣ ଓ ଲୁଟ, ଭେଦଭାବ ଭୁଲି ବିକାଶ ପାଇଁ କରିଲେ ଆହ୍ୱାନ, ଜନ୍ମମାଟିରେ ଭବ୍ୟ ସ୍ୱାଗତ। ନିଟ୍ ସିବିଆଇ ତନାଘନା, ସାରା ଦେଶରୁ 18 ଅଭିଯୁକ୍ତ ଗିରଫ, ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ଛାନ୍ଭିନ୍ କରିବ ସିବିଆଇ, ସେପଟେ ପରୀକ୍ଷା ସୁପରିଚାଳନା ସମ୍ପର୍କିତ ରିପୋର୍ଟ ଦେବାକୁ ଗଠିତ କମିଟିର ଆଜି ବସୁଛି ବୈଠକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭରସା ଦେଇଛନ୍ତି ପରୀକ୍ଷାର୍ଥୀଙ୍କ ହିତ ସହ କୌଣସି ସାଲିସ କରାଯିବନି। ରତ୍ନଭଣ୍ଡାର ଖୋଲିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା, ଖୁବ୍ ଶୀଘ୍ର ତାରିଖ ଘୋଷଣା ସହ ମୋଡାଲିଟି ଫିକ୍ସ କରିବ ଆଇନ ବିଭାଗ, ପୂର୍ବ ସରକାର ଭକ୍ତଙ୍କ ଭାବାବେଗକୁ କରିଥିଲା କୁଠାର ଘାତ, ରତ୍ନଭଣ୍ଡାରକୁ ନେଇ ଖେଳ ଖେଳିଥିଲେ ନବୀନ ପାଣ୍ଡିଆନ ଯୋଡ଼ି, ରତ୍ନ ଚୋରି ହୋଇଥିଲେ ବିଜେଡି ସରକାରକୁ ଇତିହାସ ଦେବନି କ୍ଷମା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।